ଜୟ ମା ଶାରଳା। ଦର୍ଶକ ବନ୍ଧୁ, ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲ ତରଫରୁ ମୁଁ ଜ୍ୟୋତିର୍ବିଦ ରୋଜାଲିନ ଗ୍ରହାଚାର୍ଯ୍ୟ ଓଡ଼ିଆ ନବବର୍ଷ, ମହାବିଷୁବ, ପଣା ସଂକ୍ରାନ୍ତି, ଶ୍ରୀ ହନୁମାନ ଜୟନ୍ତୀ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ ଜାଣିବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆସନ୍ତୁ, ଆଜିର ତିଥି ନକ୍ଷତ୍ର ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଆଜି ଦିନଟିକୁ ଆମେ ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବୋଲି କହିଥାଉ। କେହି କେହି ଛତୁଆ ସଂକ୍ରାନ୍ତି, ଜଳ ସଂକ୍ରାନ୍ତି, ଠେକି ବସା ସଂକ୍ରାନ୍ତି ବୋଲି ମଧ୍ୟ କହିଥାନ୍ତି। ଯାହା ବି ହେଉ, ଆଜି ଦିନଟି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଦିନ ଅଟେ। କେବଳ ଓଡ଼ିଆମାନଙ୍କର ନୁହେଁ, ଆମ ଆରାଧ୍ୟ ଦେବତା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଅତି ପ୍ରିୟ ଦିବସ। କାରଣ ଆଜି ପ୍ରଭୁଙ୍କ ପାଖରେ ପଣା ଛତୁଆ ଲାଗି ହୁଏ। ଉତ୍କଳର ପ୍ରତ୍ୟେକ ଦେବାଦେବୀଙ୍କ ନିକଟରେ ଆଜି ଛତୁଆ ଓ ପଣା ଭୋଗ ରୂପେ ଅର୍ପଣ କରାଯାଏ। ପ୍ରତ୍ୟେକ ଗୃହରେ ମା ବୃନ୍ଦାବତୀଙ୍କ ନିକଟରେ ବସୁନ୍ଧରା ଘଡ଼ି ବସେ, ଛତୁଆ ଭୋଗ ଲାଗେ। ଆଜିଠାରୁ ବସନ୍ତ ଋତୁ ଶେଷ ହୋଇ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୁଏ। ଫଳରେ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇବା ପାଇଁ ଆମେମାନେ ପଣା ଛତୁଆ ଆମ ଭଗବାନଙ୍କୁ ଅର୍ପଣ କରିଥାଉ, ଆମେ ମଧ୍ୟ ସେବନ କରିଥାଉ। ଆଜି ମଧ୍ୟ ବାୟୁପୁତ୍ର ପ୍ରଭୁ ଶ୍ରୀ ହନୁମାନଙ୍କର ଜୟନ୍ତୀ, ଶ୍ରୀ ରାଧାରମଣ ଜୟନ୍ତୀ, ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚା, ବାସନ୍ତୀ ଦୁର୍ଗାଙ୍କର ଷଷ୍ଠାଦି କଳ୍ପ, ଶ୍ରୀ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ, ରଥ ପ୍ରତିଷ୍ଠା, ପୀଠେ ମହାସପ୍ତମୀ ପୂଜା। ଆଜିର ପଞ୍ଜିକା: 14 ଏପ୍ରିଲ 2024, ରବିବାର, ଶକାବ୍ଦ 1946, ସମ୍ବତ 2081, ଉତ୍କଳୀୟ ସନ 1431 ସାଲ, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଦିନ 11ଟା 44 ମିନିଟ୍ ପରେ ସପ୍ତମୀ ତିଥି, ମେଷ 1 ଦିନ, ଚୈତ୍ର 25 ଦିନ, ଷଷ୍ଠୀର ଏକଦିଷ୍ଟ, ସପ୍ତମୀର ପାର୍ବଣ ଶ୍ରାଦ୍ଧ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ ଘଣ୍ଟା 5ଟା 30 ମିନିଟ୍ 46 ସେକେଣ୍ଡରେ ସୂର୍ଯ୍ୟୋଦୟ, ସନ୍ଧ୍ୟା 6ଟା 3 ମିନିଟ୍ 6 ସେକେଣ୍ଡରେ ସୂର୍ଯ୍ୟାସ୍ତ। ଆଜିର ଜନ୍ମିତ ଶିଶୁର ରାଶି ଆଦ୍ରା ମିଥୁନ ରାଶି ହେବ। ରାତ୍ର 1ଟା 35 ମିନିଟ୍ ପରେ ଶିଶୁ ଜନ୍ମ ହେଲେ ପୁନର୍ବସୁ ମିଥୁନ ରାଶି ହେବ। ଆଜିର ଶୁଭ ସମୟ ସକାଳ 6ଟା 21 ମିନିଟ୍ରୁ ସକାଳ 9ଟା 42 ମିନିଟ୍ ମଧ୍ୟରେ ଶୁଭ ସମୟ ଅଟେ। ଏହି ସମୟରେ ଆପଣ ସମସ୍ତ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରିପାରିବେ। କାଳବେଳା ଦିନ ଘଣ୍ଟା 10ଟା 13 ମିନିଟ୍ରୁ 1ଟା 21 ମିନିଟ୍ ମଧ୍ୟରେ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଘାତବାର ଓ ଘାତଚନ୍ଦ୍ର ବିଷୟରେ: ଆଜି ମେଷ ରାଶିର ଘାତବାର, କନ୍ୟା ରାଶି ପୁରୁଷ ଓ ବିଛା, କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର ଅଟେ। ଆସନ୍ତୁ ଜାଣିବା 12 ଗୋଟି ରାଶିଙ୍କର ଶୁଭାଶୁଭ ବିଷୟରେ। ପ୍ରଥମେ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଆର୍ଥିକ ଅଭିବୃଦ୍ଧି ଘଟିବ। ମାନ ସମ୍ମାନ ବୃଦ୍ଧି ପାଇବ। ଶୁଭ ସମାଚାର ପାଇବେ। ପାରିବାରିକ ସହଯୋଗ ମିଳିବ। ବୃଷ ରାଶି: ବନ୍ଧୁଜନ ଓ ପରିବାରଙ୍କଠୁ କିଛି ଉପହାର ମିଳିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। କୌଣସି ବିଷୟରେ ଅସ୍ଥିର ମନ ରହିବ। ମିଥୁନ ରାଶି: ମିଥୁନ ରାଶିର ବ୍ୟକ୍ତିବିଶେଷ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହୁଅଛି। ଆଜି ଅର୍ଥର ଆଗମନ ହେବ। କର୍ମକ୍ଷେତ୍ରରେ ସହଯୋଗ ମିଳିବ। ପାରିବାରିକ ଜୀବନ ହସ ଖୁସିରେ କଟିବ। କର୍କଟ ରାଶି: ଆପଣ ଶୁଭ ସମାଚାର ପାଇବେ। ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତ କରିବେ। ଯେକୌଣସି କଥାକୁ ନେଇ ଚିନ୍ତା ବୃଦ୍ଧି ଘଟିବ। ସିଂହ ରାଶି: ଆଜି ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଆର୍ଥିକ ଉନ୍ନତି ଘଟିବ। ଶୁଭ ସମାଚାର ପ୍ରାପ୍ତ କରିବେ। ଆଜି କର୍ମକ୍ଷେତ୍ରରେ ଲାଭରେ ରହିବେ। କନ୍ୟା ରାଶି: ଆପଣ କରିଥିବା କାର୍ଯ୍ୟ ପାଇଁ ଆନନ୍ଦ ଅନୁଭବ କରିବେ। ପାରିବାରିକ ଜୀବନ ହସ ଖୁସିରେ କଟିବ। ବନ୍ଧୁ ପରିଜନଙ୍କ ସହଯୋଗ ପ୍ରାପ୍ତ କରିବେ। ତୁଳା ରାଶି: ଆଜି ଆପଣ ପତ୍ନୀଙ୍କ କଥାକୁ ନେଇ ଚିନ୍ତିତ ହେବେ। ପୂଜାରେ ଆନନ୍ଦ ଅନୁଭବ କରିବେ। ଆପଣ ଆପଣଙ୍କ ପୁତ୍ର କନ୍ୟାମାନଙ୍କଠୁ ସହଯୋଗ ପାଇବେ। ବିଛା ରାଶି: ଆପଣଙ୍କର ଆଜି ବନ୍ଧୁମାନଙ୍କଠୁ ଖୁସି ଖବର ପାଇବେ। ପରିବାରରେ ହସ ଖୁସିର ବାତାବରଣ ଦେଖାଯିବ। ସତର୍କ ରୁହନ୍ତୁ, କିନ୍ତୁ କିଛି ଚୋରିର ଭୟ ରହିଅଛି। ଧନୁ ରାଶି: ଆଜି ଆପଣ ପରିବାରକୁ ଆଜି ବେଶୀ ଭଲ ପାଇବେ ଓ ସେମାନଙ୍କ ସହିତ ସମୟ ଅତିବାହିତ କରିବାକୁ ଇଚ୍ଛା କରିବେ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ। ମକର ରାଶି: ଆପଣଙ୍କ ମାନ ସମ୍ମାନ ବୃଦ୍ଧି ଘଟିବ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବିଦ୍ୟାର୍ଥୀ ହୋଇଥିଲେ ପାଠ ପଢ଼ିବାରେ ବେଶୀ ଆଗ୍ରହ ଜାତ ହେବ ମନ ମଧ୍ୟରେ। କୁମ୍ଭ ରାଶି, ଆଜି ଆପଣଙ୍କର ସନ୍ତାନମାନଙ୍କ ପାଇଁ ଚିନ୍ତା ରହିବ। ପରିବାରରେ ସହଯୋଗ ପାଇବେ। ଅଭିବୃଦ୍ଧି ଆର୍ଥିକ କ୍ଷେତ୍ରରେ ହେବ। ରାଶି ଚକ୍ରର ଶେଷ ରାଶି ମୀନ ରାଶି, ଆଜି ଆପଣଙ୍କ ପୂଜାରେ ଆତ୍ମଶାନ୍ତି ଅନୁଭବ କରିବେ। କର୍ମକ୍ଷେତ୍ରରେ ଚିନ୍ତା ବୃଦ୍ଧି ହେବ। ପରିବାରରେ ଯୁକ୍ତିତର୍କ କୌଣସି କଥାକୁ ନେଇ କରିବେ। ଏହିପରି ଭାବେ ମେଷରୁ ମୀନ 12 ଗୋଟି ରାଶିଙ୍କର ହିତ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।